ସୂର୍ଯ୍ୟାସ୍ତ ପରେ ଏହି ସବୁ କାର୍ଯ୍ୟ କରିବା ଉଚିତ ନୁହେଁ, ଆସିଥାଏ ଜୀବନରେ ବାଧା ବିଘ୍ନ। ଆମ ଜୀବନରେ ବୟସ୍କ ଓ ଗୁରୁଜନ ମାନଙ୍କର ଖୁବ୍ ଗୁରୁତ୍ୱ ରହିଥାଏ। ଗୁରୁଜନ ମାନଙ୍କ ବାଣୀ ଜୀବନକୁ ସଠିକ୍ ଦିଗ୍ଦର୍ଶନ କରାଇଥାଏ। ହିନ୍ଦୁ ଧର୍ମରେ ଆମେ ଜାଣିଛୁ ଯେ କିଛିଟା କାର୍ଯ୍ୟକୁ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ପରେ କରିବା ଠିକ୍ ନୁହେଁ, ଯାହାଦ୍ୱାରା ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନଖ କାଟିବା, ସୂର୍ଯ୍ୟାସ୍ତ ପରେ କଦାପି ନଖ କାଟିବା ଠିକ୍ ନୁହେଁ। ଏହାଦ୍ୱାରା ଆର୍ଥିକ ଅନାଟନ ଦେଖାଦେଇଥାଏ, ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ଆଗମନ ମଧ୍ୟ ହୋଇଥାଏ। ଗଛକୁ ଛୁଇଁବା ଉଚିତ ନୁହେଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟାସ୍ତ ପରେ ଗଛକୁ ଛୁଇଁବା ଉଚିତ ନୁହେଁ। କୁହାଯାଏ ଯେ ଏହି ସମୟରେ ଗଛ ଶୋଇଥାନ୍ତି ଓ ପାଣି ଦେବା ଅଶୁଭ ଅଟେ। ଭୋଜନ ଓଘଡ଼ା ରଖିବା ଉଚିତ ନୁହେଁ। ଯଦି ଆପଣ ରାତ୍ରି ଭୋଜନ ପାଇଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତେବେ ତାହାକୁ ଅଘଡ଼ ରଖନ୍ତୁ ନାହିଁ, ଏହା ଶାସ୍ତ୍ର ଅନୁସାରେ ଠିକ୍ ନୁହେଁ। ସନ୍ଧ୍ୟା ସମୟରେ ଝାଡ଼ୁ କରିବା କିମ୍ବା ଘର ପୋଛିବା ଠିକ୍ ନୁହେଁ। ବାସ୍ତୁ ଅନୁସାରେ ସନ୍ଧ୍ୟା ପରେ ଝାଡ଼ୁ ପୋଛା କରିବା ଦ୍ୱାରା ପିଲାଙ୍କ ସ୍ୱାସ୍ଥ୍ୟ ହାନି ହୋଇଥାଏ ଓ ପରିବାର ପ୍ରତି ବିପଦ ଆସିଥାଏ। ଲୁଗା ଧୋଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ କିମ୍ବା ସୂର୍ଯ୍ୟାସ୍ତ ପରେ ଲୁଗାପଟା ଧୋଇବା ଠିକ୍ ନୁହେଁ। ଏହାଦ୍ୱାରା ଘର ମୁରବୀ ରୋଗଗ୍ରସ୍ତ ହୋଇଥାନ୍ତି ଓ ଧନହାନି ହୋଇଥାଏ।